Hey guys, welcome back to my channel. ମୁଁ ହେଉଛି ପ୍ରିୟା ଆଉ ଆପଣ ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି ମୋର ଆଉ ଗୋଟିଏ ମିନି ବ୍ଲଗ୍ରେ। ଆଜି ହେଉଛି ଗୌରୀ ବ୍ରତ। ବହୁତ କିଛି, ବହୁତ କେହି ଲୋକ ଏବେ ଏଇ ବ୍ରତ ଭିତରେ ଜାଣିନଥାନ୍ତି। ଏଇ ବ୍ରତଟି ଆମର ଯେମିତି ଭଦ୍ରକ, ବାଲେଶ୍ୱର ଏଥିରେ ମନା ଯାଇନଥାଏ, କିନ୍ତୁ ଆମର ମୋର ଯେଉଁ ଶାଶୁଘର ସେପଟ ସାଇଡ଼୍ରେ ମନାଯାଏ ବୋଲି ମୁଁ ଆଜି ଏଇ ବ୍ରତଟି କରିଛି। ଏଇଟା ସ୍ୱାମୀମାନଙ୍କ ପାଇଁ କରନ୍ତି। ଆଉ ସବୁଠୁ ବଡ଼ ଜିନିଷ ହେଉଛି କି ଏଇ ଯେଉଁ ଇୟରିଙ୍ଗସଟା ମୁଁ ଦେଖାଉଛି, ଇୟରିଙ୍ଗସଟା ମାନେ ମୋର ବୋଧେ 4 ବର୍ଷ କି 5 ବର୍ଷ ହେଇଗଲାଣି, ମୁଁ ତାକୁ ୟୁଜ୍ ହିଁ କରୁନଥିଲି। କାହିଁକିନା ଯେହେତୁ ଏତେ ଏତେ ବଡ଼ ଚଷମା ଲଗାଉଛି, ଏଇ ଇୟରିଙ୍ଗସ କ'ଣ ଶାଢ଼ୀ ସହିତ ପିନ୍ଧିବି? ପରନ୍ତୁ ଆଜି ଭାବିଲି ହେଉଛି ନାଇଁ, ସ୍ୱାମୀଙ୍କ ସହିତ ଟିକେ ତୁ ତୁ ମେ ମେ ହେଇଯାଇଛି। ଭାବିଲି ନାଇଁ, ଆଜି ଏଇ ଶାଢ଼ୀଟା ମୋତେ ବହୁତ ଭଲ ଲାଗେ, ଏଇ ଶାଢ଼ୀଟା ସହିତ ଏଇ ଇୟରିଙ୍ଗସଟା ପିନ୍ଧିକି ଯିବି ହେଉଛି ମନ୍ଦିର। ଆଉ ସ୍ପେଶିଆଲି କ'ଣ କରେ ନା, ମୁଁ ମନ୍ଦିର ଗଲେ ନା ଏତେ ସଜବାଜ ହୁଏନି, ମାନେ ଜଷ୍ଟ ପାଉଡ଼ର ଟିକେ ଲଗେଇଦିଏ, ଲିପଷ୍ଟିକ୍ ଯଦି ଲଗେଇଲି ଲଗେଇଲି, ନହେଲେ ନାହିଁ। କିନ୍ତୁ ଭାବିଲି ନାହିଁ, ଆଜି ଏଇ ଶାଢ଼ୀଟା ଆଉ ଏଇ ଇୟରିଙ୍ଗସଟା ପିନ୍ଧିକି ଯିବି। ଯଦି ଇନ୍ କେସ୍ ସ୍ୱାମୀ ମୋର ଏ ଭିଡ଼ିଓ ଦେଖିବେ, ଟିକେ ଖୁସି ହେଇଯିବେ, ଯାହା ହଉ ମୁଁ ଏଇ ଇୟରିଙ୍ଗସଟା ଆଣିଥିଲି, ତା ପାଇଁ ସେ ପିନ୍ଧିଛି। ଆଉ ଏବେ ମୁଁ ଚାଲିଲି ରେଡ଼ି ହେଇକି ଟିକେ ମନ୍ଦିର। ଆଉ ମନ୍ଦିର ଗଲେ ଗୌରୀ ବ୍ରତ ମାନେ ଏଇ ଯେଉଁ ବ୍ରତଟି, ଯେଉଁ ବାଲି ତୃତୀୟା ବ୍ରତଟି, ଏଇଟା ହେଉଛି ସବୁ ସଧବା ନାରୀମାନେ କରିଥାନ୍ତି ତାଙ୍କ ସ୍ୱାମୀଙ୍କର ଦୀର୍ଘାୟୁ ପାଇଁ। ଆଉ ମୁଁ ବି ଠାକୁରଙ୍କ ପାଖରେ ଗୁହାରି କରୁଛି କି ମୋ ଶଙ୍ଖା ଚୁଡ଼ି ସବୁବେଳେ ବଜର ହେଇକି ଥାଉ ବୋଲି। ଆଉ ସବୁଠୁ ବଡ଼ କଥା ହେଉଛି ମୁଁ ମାନେ ନେଲ୍ ପଲିସ୍ ବି ପିନ୍ଧିନି। ମାନେ ଭାବୁଥିଲି ପିନ୍ଧିବି ବୋଲି, କିନ୍ତୁ ହେ କିଏ ପିନ୍ଧିବ, ହେ ସେ ଥାଉ, ସମୟ ନାହିଁ ବିଲକୁଲ ବି ମୋ ପାଖରେ, ଚଳିଯିବ, କିଏ ଆଉ ହାତକୁ ଦେଖୁଛି। ବାହାସାହା ହେଇସାରିଲିଣି ଆଉ ଭାବୁଛି ଆଜି ଟିକେ ଅଧିକା ବୋଧେ ହେଇଗଲା ନା କ'ଣ। ମେକଅପ୍ ସେମିତି କିଛି ନେଇନି, ଖାଲି ପାଉଡ଼ର ଟିକେ ହିଁ ଲଗେଇଛି ଆଉ ଲିପଷ୍ଟିକ୍ ଟିକେ, କାଜଲ ଟିକେ। ଆଉ ମୁଁ ଏବେ ବାହାରି ଯାଉଛି। ମୁଁ କହିଲି ନାଇଁ ଯିବା, କାରଣ ବହୁତ ଲେଟ୍ ହେଇଯିବ। ମନ୍ଦିରରେ ନନା ଥିବେ ନଥିବେ, ପୂଜାଟା ଶୀଘ୍ର ନ ସାରିକି ଆସିଲା ମାନେ ଘରର ଏପଟ ସବୁ କାମ ବି ରହିଯାଇଥିବ, କାରଣ ପୁଅଟା ବି ଅଛି, ତାକୁ ବି ଟିକେ ମୋତେ ଦେଖିବାକୁ ପଡ଼ିବ। ଆଉ ଗଲାବେଳକୁ ବି ନନା ଆମର ନଥିଲେ, ସେ ସାଙ୍ଗେ ସାଙ୍ଗେ ଆସିଲେ। ଇଏ ହେଉଛନ୍ତି ଆମର ହେଉଛନ୍ତି ଦେବାଧିଦେବ ମହାଦେବ, ଯାହାଙ୍କୁ ମୁଁ ବହୁତ ହି ଭଲ ପାଏ। ଆଉ ମୁଁ ଯାହା ବି କିଛି ଛୋଟ ମୋଟ କଥା ହୁଏ ନା, ମୁଁ କାହାକୁ କୁହେ ନ କୁହେ, କିନ୍ତୁ ଇଏ ସବୁ ଜାଣିଥାନ୍ତି। ମୁଁ ଆଙ୍କୁ ହିଁ ରାତିରେ ଶୋଇଲା ବେଳେ ନମସ୍କାର ହେଉ କି ମନରେ ସ୍ମରଣ କରିକି ବି କୁହେ, କାରଣ ସବୁବେଳେ ମାନେ ନମସ୍କାର ହେଇକି ଶୋଇବା ମନେ ପଡ଼େନି, ଟାୟାର୍ଡ଼ ହେଇଯାଇଥାଏ ମଣିଷ, ଶୋଇପଡ଼େ। କିନ୍ତୁ କାହାକୁ ଗୋଟେ କଥା କୁହ ନ କୁହ, ମନର କଥା, ଦୁଃଖର କଥା, ମନ ଭିତରେ ଯାହା ବି ଥାଉ, କାହାକୁ କୁହ ନ କୁହ, ଭଗବାନଙ୍କୁ ଆଟଲିଷ୍ଟ ଜଣା, କାରଣ ସେ ତ ସବୁ ଦେଖୁଛନ୍ତି। ନୋ ଡାଉଟ୍, ସେ ସବୁ ଦେଖୁଛନ୍ତି, ସେ ସବୁ ଜାଣିଛନ୍ତି ଜିନିଷ କ'ଣ କ'ଣ ନାହିଁ। ପରନ୍ତୁ କହିଦେଲେ ନା ତାଙ୍କୁ ମନ ମାନେ ହାଲକା ହେଇଯାଏ। କୁହନ୍ତି ନା, ଭଗବାନଙ୍କ ପାଖରେ କାନ୍ଦିଦେଲେ, ଭଗବାନଙ୍କ ପାଖରେ ଯଦି ତୁମର ଲୁହ ଆପେ ଆପେ ଆସିଯାଏ ନା କୌଣସି ମନର ବ୍ୟଥାକୁ ନେଇକି, ତାହେଲେ ହେଉଛି ମାନେ ବୋଝ ବହୁତ ହାଲକା ହେଇଯାଏ। ତ ମୁଁ ବି ସେଇଆ କରେ। ବହୁତ ଲୋକ, ବହୁତ ଲୋକ କ'ଣ କହିବି, ଲୋକ ସମସ୍ତଙ୍କ ତ ଟେନସନ୍ ଅଛି, କିନ୍ତୁ ବହୁତ ସ୍ତ୍ରୀ ଲୋକମାନେ ଏଇଆ ହିଁ କରିଥାନ୍ତି। ଠାକୁରଙ୍କ ପାଖକୁ ଗଲେ, ଠାକୁରଙ୍କୁ ନମସ୍କାରଟେ ହେଲେ, ତାଙ୍କର ଦୁଃଖ କଷ୍ଟ ବିଷୟରେ ଜଣେଇଲେ ତାଙ୍କର ଆଖିରୁ ଲୁହ ଆସିଯାଇଥାଏ। ଫାଇନାଲି ଆମେ ତ ହେଉଛି ସ୍ତ୍ରୀ ଲୋକ, ବାହାସାହା ହେଇସାରିଲେଣି। ସମସ୍ତେ ହେଉଛନ୍ତି ଯେଉଁ ବି ବ୍ରତ କରିଥାନ୍ତି, କିଏ ମାନେ ମ୍ୟାକ୍ସିମମ୍ ସବୁ ବ୍ରତ, ମ୍ୟାକ୍ସିମମ୍ ବି ମୁଁ କହିପାରିବିନି, ସବୁ ବ୍ରତ ହେଉଛି ଆମେ ସ୍ୱାମୀମାନଙ୍କ ପାଇଁ କରିଥାଉ, ନହେଲେ ପୁଅମାନଙ୍କ ମାନେ ନିଜ ଛୁଆମାନଙ୍କ ପ୍ରତି କରିଥାଉ। ଆଉ ନିଜ ପାଇଁ ତ ଆଉ କିଛି ବି ନାହିଁ, କେବଳ ସ୍ୱାମୀଙ୍କର ଶୁଭ ମନାସିବା ନହେଲେ ଛୁଆଙ୍କର ଶୁଭ ମନାସିବା। ଆମ କଥା ମାନେ ଛାଡ଼, କାହିଁକିନା ଆମେ ଯେତେବେଳେ ବି ଭଗବାନଙ୍କୁ କୁହନ୍ତି କି ଆମର ଶଙ୍ଖା ଚୁଡ଼ି ବଜର ହେଇକି ଥାଉ, ଆମ ମୁଣ୍ଡରେ ସବୁବେଳେ ସିନ୍ଦୁର ହେଇ ମାନେ ଥାଉ, ଆମେ ମଲାବେଳେ ବି ଯେମିତି ଆମ ମୁଣ୍ଡରେ ସିନ୍ଦୁର ଟିକେ ରହିବ, ଏହାର ତାତ୍ପର୍ଯ୍ୟ ଏହା କି ଆମେ ଶୀଘ୍ର ଏ ଦୁନିଆରୁ ଆମର କାମ ସାରିକି ଆମେ ଚାଲିଯାଉ। କାହିଁକିନା ଗୋଟେ ସଧବା ନାରୀର ମୁଣ୍ଡରେ ସିନ୍ଦୁର ରଖିକି ସିଏ ମରିବାଟା ବହୁତ ହି ସୌଭାଗ୍ୟର କଥା। ତ ସେଇଥିପାଇଁ ଯେଉଁମାନେ ବି ବଡ଼ ଲୋକମାନେ ବି, ଯେଉଁମାନେ ବି ଆଶୀର୍ବାଦ ଦିଅନ୍ତି, ତୁ ବୁଢ଼ୀଟେ ହେଇଥା, ତୁ ଅଇସୁଲକ୍ଷଣୀ ହେଇଥା, ତା ମାନେ ସେ ତୁମକୁ ଶୀଘ୍ର ମାରିବାକୁ ଚାହୁଁଛନ୍ତି, ତୁମ ସ୍ୱାମୀ ଦୀର୍ଘାୟୁ ହେଇକି ରୁହନ୍ତୁ। ଯେଉଁଥିପାଇଁ କି ଆମେ ଯେଉଁ କୌଣସି ଓଷା କରନ୍ତି ଏହି ଗୋଟିଏ କାରଣ ପାଇଁ, କାହିଁକିନା ଗୋଟେ ସଧବା ନାରୀର ମୁଣ୍ଡରେ ସିନ୍ଦୁର ରହିବାଟା କେତେ ହେଉଛି ଦରକାର, କେତେ ହେଉଛି କ'ଣ ଇମ୍ପୋର୍ଟାନ୍ସ ବି ମୁଁ କହିପାରିବିନି। ଆପଣମାନେ ବୁଝିପାରୁଥିବେ, ମୋର କିଛି ୱାର୍ଡ଼ ବି ନାହିଁ। ତ ଯେହେତୁ ଆଜି ଗୌରୀ ବ୍ରତ ଆମେ ସ୍ୱାମୀମାନଙ୍କ ପାଇଁ କରିଥାନ୍ତି, ବହୁତ କିଛି ଲୋକ ରିଲେଟ୍ କରିପାରୁଥିବେ ଏ ଭିଡ଼ିଓ ଦେଖିକି। ନନା ଆମର ପୂଜା କଲେ। ନଡ଼ିଆ ମୁଁ ଯେତିକି ପାରିଲି, ବେଲପତ୍ର ଏଠି ଟିକେ ମିଳିବା ଟିକେ ମୋତେ କଷ୍ଟ ହେଇଯାଉଛି, ତ ମୁଁ ଯାହା ବି ହେଲେ 3ଟା ବେଲପତ୍ର ନିଏ, ନହେଲେ 5ଟା ବେଲପତ୍ର ନିଏ, ସୋମବାରିଆ ଯାଏ ଅଥବା କୌଣସି ପୂଜା ଯେମିତି ପଡ଼ିଲା ଓଷା ବାରରେ। କାରଣ ଆପଣମାନେ ବି ଯେତେବେଳେ ଯାଉଥିବେ ନା, ବେଲପତ୍ର ନିଶ୍ଚିନ୍ତ ଭାବରେ ସାଙ୍ଗରେ ନେଇକି ଯାଉଥିବେ। ଯଦି ବି ନ ପାଇବେ, 3ଟା ବି ନେଇକି ଯିବେ, ଛୋଟିଆ ଛୋଟିଆ 3ଟା। ମୁଁ ଠାକୁରଙ୍କ ମାନେ ପାଖରେ ଯେଉଁ ବେଲଗଛ ଥିଲା, ସେଇଠୁ ଯାଇକି ମୁଁ ନେଇକି ଆସିଛି, କାହିଁକିନା ଏପଟେ ଟିକେ ମିଳୁନି ମୋତେ। ଆଉ ବେଲପତ୍ର ନ ନେଲେ ମୋତେ ବି ଟିକେ ଶାନ୍ତି ଲାଗେନି, ଯେହେତୁ ମାନେ ଭଗବାନଙ୍କୁ ଏଇ ବେଲପତ୍ର ଚଢ଼େଇଲେ ଭଗବାନ ବି ଖୁସି ଆଉ ମାତା ଲକ୍ଷ୍ମୀ ବହୁତ ଖୁସି ହୁଅନ୍ତି। ତ ଗୋଟେ ସ୍ତ୍ରୀର ମାନେ ସ୍ୱାମୀ ବି ଦରକାର, ଲକ୍ଷ୍ମୀ ବି ଦରକାର, ଆଉ ନିଜ ଛୁଆ ପିଲା ବି ଦରକାର।